ମୁଁ ଅଫିସରେ ବସିଥିଲି, ବାବୁଲାଇ ମୋତେ ଫୋନ୍ ରେ କଥା ହଉଥିଲେ କ'ଣ ଗୋଟେ କାମ ବିଷୟରେ। ତାପରେ ସେଇ ସମୟରେ ଗାଡ଼ି ଜଳିଗଲା, ଗାଡ଼ି ଜଳିଗଲା, ଅଟୋମେଟିକ ଫୋନ୍ରୁ ତାଙ୍କ ଏପଟେ କହୁଛନ୍ତି, ସିଆଡ଼େ ମୋ ସାଙ୍ଗରେ ଲାଇନ୍ରେ ଅଛନ୍ତି। ତାପରେ ଆସି ଦେଖିଲେ ଆସିକି ତ ଗାଡ଼ି ଜଳୁଛି ଆଉ। ତାପରେ ଆସି ବାବୁଲାଇ ବିଜୟ ସବୁ ପାଣି ଫାଣି ଆଣିକିରି ପକେଇଲେ, ଆମେ ଏଠି ଥିଲୁ ବି ହେଲ୍ପ କଲୁ ଟିକେ। ତାପରେ ନା ନା ଏକୁଟିଆ ଡ୍ରାଇଭର ଥିଲେ, ମୁଁ ଆସିଲା ବେଳକୁ ଡ୍ରାଇଭର ବାହାରି ପଡ଼ିଲେ କି ବନେ ଟେକି ସାରିଲେଣି, ସେତେବେଳକୁ ପାଣି ପଡ଼ୁଛି, କିଛି ଜଣାପଡ଼ୁନି। ଏଇ ଖରା ଯୋଗୁଁ ଡ୍ରାଇଭର ଭାବୁଛନ୍ତି ଖରାରେ ଇଞ୍ଜିନ୍ ହିଟ୍ ହେଇକିରି କେଉଁଠି ସର୍ଟ ସର୍କିଟ୍ ହେଇକିରି ଲାଗିଯାଇଛି ନା ଆଉ। ଜଷ୍ଟ ଆମେ ଏଇଠି ଆସି ଚାହା ପିଉଥିଲୁ, ସେ ଟାଇମ୍ରେ ଗାଡ଼ିଟା ଆସି ଜଷ୍ଟ ଅଟକିଗଲା, ଧୂଆଁ ବାହାରିଲା। ତାପରେ ଆମେ ପାଖକୁ ଧାଇଁ ଆସିଲୁ, ଦେଖିବା ପରେ ଧୂଆଁ ବାହାରୁଛି, ତଳା ଆଡ଼ୁ ନିଆଁ ଜଳିଗଲାଣି। ତାପରେ ଧାଇଁ ଯାଇ ପାଣି ଧରିକି ଆସି ଉପରେ ପକେଇକି ଲିଭେଇଲୁ, ଦମକଳ ବି ଆସିଥିଲା, ଜଷ୍ଟ ଆସିକିରି ଲିଭାଲିଭି କରିକି ଗଲେ। ଚାଳକ କି ସବୁ ଗାଡ଼ିରେ ଥିଲେ? ଜଣେ ହିଁ ବସିଥିଲେ ଡ୍ରାଇଭର ଜି, କିଛି କାହାର କିଛି କ୍ଷତି ହେଇନା।